नमस्कार आम शहर को स्वागत करुछु माधुरी प्रथमे हेडलाइंस पुणे विवाद रे गजपति डीएफओ संग्राम केशरी बेहरा ड्यूटी समय रे ऑफिस नचाई पिकनिक पार्टी रे मस्कुल अर्घ सात रे लागिछि डीएफओ को मौज मस्ती रो एक्सक्लूसिव वीडियो सुरक्षाकर्मी साथी रे नै डीएफओ करुछंती मौज मस्ती डीएफओ को नारे पुणे सांघातिक अभियोग आणिले तत्कालीन सुरक्षाकर्मी गंगाधर कहिले मते फसाइबा पई डीएफओ करुछंती षडयंत्र चाकरी विदा करि पास सह देइनथिले दरमा असुविधा समय रे ऑटो किणपा पाई सौम्य देखिले टंका चिपिलीमा ओयुएटी रे कनिष्ठ छात्रंको वरिष्ठ छात्रंको रैगिंग अभियोग अभियुक्तंको विरोध रे कार्यानुष्ठान नेपा बदल रे डीन माड़ मारिथिबा अभियोग गुरु दिवस रे गुरुंको विरोध रे छात्र छात्रींको आंदोलन जमीजमा विवाद को नहीं हत्याकांड कटक सिद्धेश्वर साहि अभावन घटना दुई परिवार मध्यरे संघर्ष जो जड़े मृत छह आहत पांच जन कटक रखे पचराउचरा कर पुलिस स्वल्प बृष्टिपात जो मरुणी मुहां ओडिशा मयूरभंज में मरुणी स्थिति अनुध्यान कला बीजेपी चाष और चाषी समस्या पचारि बुझे प्रदीप पुरोहित सानिटाइज है श्रीमंदिर श्रीमंदिर प्रशासन एसओपी अनुयायी श्रीमंदिर भितर और बाहर सानिटाइज कले अग्निशम कर्मचारी आज श्रीजीवों कुश और बलराम बेश दुर्लभ बेश से वंचित हे भक्त आज संपूर्ण खबर को धरापड़ गला डीएफओ डहा मिछ ऑफिस काम समय डीएफओ संग्राम केशरी बेहरा करुछंती पिकनिक सौम्यों मृत्यु कथा पचारे कहते डिस्टर्ब कर व्यस्त अच्छे वायरल वीडियो खोली डीएफओं असल मुखा ऑफिस टाइम रे जाई गंदा हाथी जलप्रपात रे मौज मस्ती करुछंती डीएफओ सांगरी पुणी सुरक्षाकर्मी सरकारी अर्थ रे पिकनिक करुथिले संग्राम केशरी गजपति डीएफओं नारे लागिछि 302 दफा सौम्य मृत्यु घटना रे संग्राम केशरी बेहरा हत्या अभियुक्त विद्याभारती अनैतिक संपर्क रखिता नहीं आसुच्छे सांघातिक अभियोग तत्कालीन सुरक्षाकर्मी डीएफओ को विद्याभारती घर को जाऊ देखि रात 12:30 तत्कालीन सुरक्षाकर्मी डीएफओ सुरक्षा कि जंगल मंत्री विक्रम केशरी आरोग कहीं रातारा बदलें जंगल मंत्री पीएस सन्देह घेर में क्राइमब्रांच तदंत मते मते डिस्टर्ब करंतु मते काम करिया पय दियो मते मोर काम करिया पय दियो विवाद होई पडछन आपन सर साधारण वर्तमान डीएफओ नाहंती आपन विवाद होई पडछन मते मो काम करिया पय दियंतु मते मो काम करिया पय दियंतु आपन माने दया करी जांतु मो सरकारी काम रे बाधा सृष्टि करंतु आपन दया करी जांतु जे आपन विद्या भारती को जानि छथि ना नै समरंदन को मृत्यु विषय आपन जानि छथि ना नै मते फटो उठाऊ बुले जाए देखु हाँ फटो उठा मन लाटर फाटर फटो नहीं सांगे भी तो बहुत लोक आस आसंग फैमिली मेम्बर आस फटो उठाते लोक ठीक जे ये डीएफओ फटो उठाऊ आप देखुं कार फटो उठा देख आपण को जन ड्यूटी आसते डीएफओ तो फटो फटो उठाउछन तो एंजॉय करछन एंजॉय करियो डीएफओ आसले देखन काम पत्र देखि जाउछन पुणे सांघातिक अभियोग आणिले तत्कालीन सुरक्षाकर्मी गंगाधर प्रधान कहिले डीएफओ मते फसाइबा पई षडयंत्र करुछन्ते डिसेंबर मासरे मते चाकरीरु बाहर कर दियाकला जानुरी मास ड्यूटी करी फेब्रुवारी मासरे 2-4 दिन ड्यूटी करिछे तथापि दरमा दियाकलानी डीएफओ ऑफिस चाई चाकरी पई अनुरोध कले भी केही सुनिलेनी असुविधा समय रे एसीएफए सौम्य बाबू ऑटो किणपाई 10,000 टंका देथले अनेक समय रे सौम्य बाबू और विद्याभारती गाड़ी रे मेडिकल जीवा सह पारला खेमुटी रे विभिन्न होटल और रेस्टोरेंट जाई जानली जो डिसेंबर मास रे तांका काडी चबिले कहले हेले हेले मु तांको कथा जो कहते मु विश्वास करनतली मु जनवरी लास्ट आड़ जाए काम करी पूरा कम्प्लीट है आहरी फेब्रुआरी गोटे दु दिन आहरी कम करी मुपर कह तुम डिसेम्बर जाए दरमा ठीक से कर प्रमाण अच्छे ना
ମୋତେ କାଢ଼ିଛ ବୋଲି କିଛି ପ୍ରମାଣ ହେଲେ ଦେଇନାହାନ୍ତି। ଏବେ କ'ଣ ମୁଁ ଯେଉଁ ଡିଏଫ୍ଓଙ୍କର ବିରୋଧରେ କହିଲି ସିଏ ମୋତେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛନ୍ତି ଡିଏଫ୍ଓ। କିନ୍ତୁ ତମେ ଦବିବ କି ନା ଦବ୍ୟ ନା ଯେଉଁଟା ନ୍ୟାୟ କଥା ନ୍ୟାୟରେ ମୁଁ କହୁଛି। ଯେଉଁ କୁହା ଅଟୋରେ ତମେ ନେଇକି ଯାଉଥିଲ ସେଟା ସେ ଜାଣିଛନ୍ତି ନା ସବୁ ଜାଣିନାହାନ୍ତି? ହଁ, ଯେଉଁ କହିଲ ଅଟୋ କଥା ମୁଁ ବାହାରିଲା ପରେ ଯେଉଁ ଜାନୁଆରୀ କମ୍ପ୍ଲିଟ୍ ଫେବୃଆରୀ 1-2 ଦିନ କାମ କରିଥିଲି, ସେତିକି ଭିତରେ ମୁଁ ଜାଣିଲି ଯେ ଡିସେମ୍ବର ମାସରେ ମୁଁ କରାଯାଇଛି। କାଲି ସିନା ମୋତେ କ'ଣ ଚିଠି ଫିଠି ହେଲେ ଦେଇନାହାନ୍ତି, କିଛି ଦେଇନାହାନ୍ତି। ତାପରେ ସୌମ୍ୟ ସାର୍ ବେଶୀ ସମ୍ପର୍କୀୟ ଲୋକ ତମର ସାର୍ ଆଉ ଡିଏଫ୍ ସାର୍ କାର୍ଡ଼ ଦେଇଛନ୍ତି, ଆଉ କ'ଣ କରିବା ବୋଲେ ହଉ କାର୍ଡ଼ ଦେଇଛି କ'ଣ କରିବା, ତାଙ୍କ ମୋଠୁ ବଡ଼ ଷ୍ଟେଜ୍ରେ ଅଛି, ମୁଁ ଆଉ କ'ଣ କରିପାରିବି? ହଉ ତୁ ଗୋଟେ କାମ କରେ, ଆଉ ମନେକର ତୁ ଏବେ ଆଉ କ'ଣ କରିପାରିବୁ, ତୁ 10,000 ନିଏ ଗୋଟେ ଅଟୋଟି କିଣେ। ଅଟୋ ତୁ ଅଟୋ କ'ଣ ଚାହୁଁଛୁ ବୋଲି ପଚାରିଲେ ପ୍ରଥମେ, ନାଇଁ ମୁଁ ଗୋଟେ ଅଟୋ କିଣିବାକୁ ଚାହୁଁଛି ବୋଲେ ହଉ ମୁଁ ଗୋଟେ 10,000 ସାହାଯ୍ୟ କରୁଛି, ଆଉ କିଏ ତୁମ ସାଙ୍ଗସାଥି ହେଇଥିବେ ବୋଲେ ତାକୁ କେତେ ମାଗିକିରି ଅଟୋ ଆଣେ ଫାଇନାନ୍ସରେ ବୋଲି କହିଥିଲି। ତାପରେ ଅଟୋ ଆଣିଲା ପରେ ମ୍ୟାଡ଼ାମଙ୍କୁ ନେଇ ସୌମ୍ୟ ସାର୍ଙ୍କୁ ମୁଁ ନେବା ଆଣିବା ମେଡ଼ିକାଲ ନେଇଥିଲି। ତାପରେ ଆହୁରି ଟାଉନ୍ ରେଷ୍ଟୁରାଣ୍ଟ ଏମିତି ନେଇଥିଲି। ଡିଏଫ୍ଙ୍କ ତମେ ଡ୍ୟୁଟି କରୁଥିଲ, ଏସବୁ କର୍ମଚାରୀ ତ ଜାଣିଛନ୍ତି, କିନ୍ତୁ ଏବେ କହିବ ବୋଲି ଭାବୁଛ ଯେ ସମସ୍ତେ ଜାଣିଛନ୍ତି ସିନା ଡିଏଫ୍ଙ୍କର ଭୟରେ କିଛି କହିପାରୁନାହାନ୍ତି। ସମ୍ବଲପୁର ଜିଲ୍ଲା ଚିପିଲିମା ଓୟୁଏଟିରେ କନିଷ୍ଠ ଛାତ୍ରଙ୍କୁ ବରିଷ୍ଠ ଛାତ୍ରଙ୍କ ରାଗିଂ ଅଭିଯୋଗ। ତେବେ ସମ୍ପୃକ୍ତ ଛାତ୍ରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓୟୁଏଟି ଡିନ୍ ନିଜେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଡିନ୍ ନିଜେ ଏକଥା ସ୍ୱୀକାର ବି କରିଛନ୍ତି। ଏହାର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା, ଗତକାଲି ଅପରାହ୍ନରେ ଓୟୁଏଟି ପରିସରରେ କେତେକ ଛାତ୍ରଛାତ୍ରୀ ଗୁରୁଦିବସ ପାଳନ ପାଇଁ ଆଲୋଚନା କରୁଥିଲେ। ଏହି ସମୟରେ ଡିନ୍ଙ୍କ ଗାଡ଼ି ଆସି ସେମାନଙ୍କ ପାଖରେ ଅଟକିଥିଲା। ଡିନ୍ ନିଜ କାର୍ରୁ ଓହ୍ଲାଇ ଛିଡ଼ା ହୋଇଥିବା 6-7 ଜଣ ଛାତ୍ରଙ୍କୁ ଆଖିବୁଜା ପିଟିଥିଲେ। ଓୟୁଏଟିରେ ରାଗିଂ ହେବାକୁ ଦେବେ ନାହିଁ, ଶିକ୍ଷାନୁଷ୍ଠାନ ବଦନାମ ହେବ ବୋଲି କହିଥିଲେ ଏବଂ ପିଟିଥିଲେ ମଧ୍ୟ ଡିନ୍। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତି ନନ୍ଦ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ଜ୍ୟୋତି, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଦେଖନ୍ତୁ ମାଧୁରୀ, ଯେଉଁ ଘଟଣା ଯେଉଁ ସାମ୍ନାକୁ ଆସୁଛି, ପୁଣି ରାଜ୍ୟ ମାତିଲାନି ଯେଉଁ ରେଗିଂ ଅଭିଯୋଗ ଆସୁଛି ମାନେ କଲେଜ ନେଇକି, କିନ୍ତୁ ଯାହା ଆମେ ଗତକାଲି ଯାହା ଘଟଣା ଆମେ ଦେଖିଥିଲୁ କି ଯେଉଁ ଚିପିଲମା ଯେଉଁ ବୁର୍ଲା ସହିତ ଚିପିଲା ଅଞ୍ଚଳ ଯେଉଁ ଓଏଟି କଲେଜ ରହିଛି, ଏଗ୍ରିକଲଚର କଲେଜ ରହିଛି, ସେଇଠି ପ୍ରଥମ ବର୍ଷର ଛାତ୍ରମାନଙ୍କୁ ସିନିୟର ବର୍ଷ ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ ତାଙ୍କୁ ରେଗିଂ କରୁଥିବା ଅଭିଯୋଗ କରୁଥିଲେ, ତାଙ୍କ ଅଭିଭାବକ ଫୋନ୍ ଦ୍ୱାରା ଜଣେଇଥିଲେ ଡିନ୍ଙ୍କୁ। ସେଇ ଡିନ୍ ସେଇ ଘଟଣା ଶୁଣି ଯାଇ ସେ ଉତ୍ତପ୍ତ ହୋଇ ତାଙ୍କୁ ସିନିୟର ଛାତ୍ରମାନଙ୍କୁ ହାତ ଉଠାଇଥିବା ଯାହା ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ସେ ନେଇ ସିନିୟର ଛାତ୍ରଛାତ୍ରୀମାନେ ପ୍ରାୟ ପାଖାପାଖି 250-300 ଛାତ୍ରଛାତ୍ରୀମାନେ ସେମାନେ ମୁଖ୍ୟ ଫାଟକରୁ ନେଇକି ଡିନ୍ଙ୍କ କାର୍ଯ୍ୟାଳୟ ସମଗ୍ର ଉପରେ ଧାରଣା ଦେଇ ଦୀର୍ଘ ଘଣ୍ଟା ଧରି ସେମାନେ ଧାରଣାରେ ବସିଥିଲେ। ତାଙ୍କ ଯେଉଁ ମୁଖ୍ୟ ଦାବି ହେଉଛି କାହିଁକି ସେ ହାତ ଉଠେ ନ ବୁଝିଛୁ ଯେ ହାତ ଉଠିବା କାରଣଟା କ'ଣ ରହିଛି, ସେ ବୁଝି ମାନେ ଯାହା ନେଇକି ବର୍ତ୍ତମାନ ସେମାନେ ଧାରଣା ରହିଥିଲେ। କିନ୍ତୁ ବଡ଼ ବିଷୟ ହେଉଛି ତ ସମ୍ପୂର୍ଣ୍ଣ ଭାବରେ ତ ଯେଉଁଟାକି ରେଗିଂ ଉଠିଯାଇଛି, କିନ୍ତୁ ରେଗିଂ କିଏ କଲା ଓ କାହିଁକି ରେଗିଂ କରାଗଲା? ଯେଉଁ ଛାତ୍ରମାନେ ଜୁନିୟର ଛାତ୍ରଙ୍କୁ ରେଗିଂ କରିଛନ୍ତି ତା ଉପରେ ନିହାତି କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି, ବା ସେହା ଉପରେ ଉଚ୍ଚ ସ୍ତରୀୟ ଏକ ତଦନ୍ତ କମିଟି ଗଠନ କରାଯାଉ, ସେମାନେ କାହିଁକି ତାଙ୍କୁ ରେଗିଂ କଲେ ଆଉ କେଉଁ ପାଉଣ୍ଡ ନେଇକି ଆଜ୍ଞା, ଯାହାଫଳରେ ରେଗିଂ କରିବା ଫଳରେ ଯେଉଁ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବା ନୂତନ ବର୍ଷ ଛାତ୍ରଛାତ୍ରୀ ପାଠ ପଢ଼ା ଅଛନ୍ତି ତା ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି ବା ତାଙ୍କ ମାନସିକତା ସେମାନେ ହରାଉଛନ୍ତି ବା ତା ସହିତ ନେଇକି କିଛି ବି ଅଘଟଣ ସେମାନେ କରିପାରନ୍ତି। ସେଇ ନେଇ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନା କରିଥିଲି କୌଣସି ଭାବରେ ରେଗିଂ ହେବ ନାହିଁ କୌଣସି କଲେଜରେ, କିନ୍ତୁ ପୁଣି ସାମ୍ନାକୁ ଆସୁଛି ରେଗିଂ ଘଟଣା। ତ ଏହା ଉପରେ ଏକ ଉଚ୍ଚ ମାନେ ଉଚ୍ଚ ସ୍ତରୀୟ ଏକ ତଦନ୍ତ କମିଟି ଗଠନ କରାଯାଉ ଆଉ କାହିଁକି ସେ ରେଗିଂ କରାଗଲା, ଯେଉଁ ଛାତ୍ରମାନେ ତାଙ୍କୁ ରେଗିଂ କରିଛନ୍ତି ସେମାନଙ୍କୁ ନିହାତି ତାଙ୍କର ଯେଉଁ ରହିଛି ନିୟମ ଅଛି ଆନ୍ଦୋଳନରେ ବସିଥିଲେ ଛାତ୍ରଛାତ୍ରୀ, ବର୍ତ୍ତମାନ ଆନ୍ଦୋଳନ ହଟିଲାଣି କି ନାହିଁ ଏବଂ ସେମାନଙ୍କର ଆଗାମୀ ସମୟରେ କ'ଣ ସେମାନଙ୍କର ଅଭିଯୋଗ ରହିବ? ଦେଖନ୍ତୁ ମାଧୁରୀ, ଯାହା ଘଟଣା ଯେଉଁ ଦୀର୍ଘ ପ୍ରାୟ 4-5 ଘଣ୍ଟା ଯେଉଁ ବସିଥିଲେ, କିନ୍ତୁ ବର୍ତ୍ତମାନ ତ ତା ଉଠିସାରିଛି ଧାରଣାରୁ, କିନ୍ତୁ ତାଙ୍କ ଏକ ଯେଉଁ ମୁଖ୍ୟ ଦାବି ରହିଛି କି ସାର୍ କାହିଁକି ଆମକୁ ହାତ ଉଠାଇଲେ, ସେମାନେ ମାଫି ମାଗନ୍ତୁ, ସେମାନେ କ୍ଷମା ପ୍ରାର୍ଥନା ମଧ୍ୟ ମାଗିଥିଲେ, ଆଉ ଆଗାମୀ ଦିନରେ ତାଙ୍କ ପରୀକ୍ଷାରେ ଯେପରି ଡିଷ୍ଟର୍ବ ନ କରନ୍ତି ବା ପରୀକ୍ଷାରେ କୌଣସି ଅସୁବିଧା ନ ହୁଏ ସେ ମଧ୍ୟ ଲିଖିତ ମଧ୍ୟ ଜଣାନ୍ତୁ ବୋଲି ସେ ମଧ୍ୟ ତା ଦାବି ରଖିଛନ୍ତି। କିନ୍ତୁ ସେ ନେଇ ପ୍ରିନ୍ସିପାଲ୍ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରି ସେ ମଧ୍ୟ ଲିଖିତ ତାଙ୍କୁ ଜଣେଇଛି ବା ମୁଖ୍ୟ ଭାବେ ଜଣେଇଲେ କି ଆଉ ଆଗାମୀ ଦିନରେ କୌଣସି ଭାବରେ କୌଣସି କାହାରି ଅସୁବିଧା ହେବନି ବୋଲି ତା ମଧ୍ୟ ଜଣେଇଛନ୍ତି। କିନ୍ତୁ ବଡ଼ ବିଷୟ ଏହା ହେଉଛି ଯେ
ପୋଲିସ ପକ୍ଷରୁ ଆମେ ସୂଚନା ପାଇଛୁ, କିନ୍ତୁ ଯେତେବେଳେ ଆମେ ଏଇ ଘଟଣାକୁ ନେଇକି ଆମେ ଡିମ୍କୁ ପଚରା ଯାହା କରୁଛୁ ଯେ ଅକ୍ଷ ଅଧ୍ୟକ୍ଷ ଯିଏ ଅଛନ୍ତି ସେ ବାବଦରେ କହିବା ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି, କ୍ୟାମେରା ସମ୍ପୂର୍ଣ୍ଣ କହିବା ମନା କରୁଛନ୍ତି, ତା ସହିତ ଛାତ୍ରମାନଙ୍କୁ ମଧ୍ୟ ପଚାରୁଛି ସେ ମଧ୍ୟ କ୍ୟାମେରା ମନା କରୁଛି, କିନ୍ତୁ ପ୍ରକୃତର ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ଆମେ ପୋଲିସ ସୂତ୍ରରୁ ଯାହା ପାଇଛୁ କି ପ୍ରଥମ ଛାତ୍ର ଯେଉଁ ତାଙ୍କ ଅଭିଭାବକ ଯିଏ ସେ କମ୍ପ୍ଲେନ୍ କରିଥିଲେ କି ପ୍ରଥମ ବର୍ଷ ଛାତ୍ରମାନଙ୍କୁ ଯାହା ରେଗିଂ କରାହଉଛି ଯାହାଫଳରେ ତାଙ୍କ ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି, ସେଇ ନେଇ ଯାହା ଘଟଣା ସାମ୍ନା ଆସିଲା, କିନ୍ତୁ ଯାହା ବର୍ତ୍ତମାନ ଯାହା ରହୁଛି ମାନେ ଛାତ୍ରଙ୍କ ଯାହା ମାନଙ୍କ ଯାଉଛି ଗୋଟେ ଦାବି ରହିଛି କି ଯେପରି ମାନେ ପ୍ରିନ୍ସିପାଲ ବା ତାଙ୍କ ଯେଉଁ ଅଧ୍ୟକ୍ଷ ଯିଏ ଅଛନ୍ତି ବା ଡିନ୍ ସେ ଆଗାମୀ ଦିନ ତାଙ୍କୁ ଯେବେ ହାତ ନ ଉଠାନ୍ତୁ ବା ଏପରି ଭୁଲ ଯେବେ ନ ସେମାନେ ଦାବି ରଖିଛନ୍ତି, କିନ୍ତୁ ବଡ ବିଷୟ ଏହା ହେଉଛି କି ପ୍ରତିକ୍ରିୟା ମିଳିପାରୁଛି କି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବିଷୟ ହସ୍ତଗତ ହୋଇଛି, ପାଠ ପଢ଼ା ଡିଷ୍ଟର୍ବ ହେଉଛି ସେ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଉ, ତାପରେ ଯାହାପରେ ଆକ୍ଚୁଆଲି ପ୍ରକୃତର ଘଟଣା କ'ଣ ଥିଲା। ମଧୁରୀ ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ନନ୍ଦ, ଆମ ବୁର୍ଲା ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବେ। କିନ୍ତୁ ଇଏ ଆନ୍ଦୋଳନ ଆଗକୁ କେଉଁ ଦିଗ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ଆସିବା ପରବର୍ତ୍ତୀ ଖବରକୁ, ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା, ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସୋଡ଼କ ପଞ୍ଚାୟତରେ। ଖଟ ଉପରୁ ସ୍ତ୍ରୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଝୁଲନ୍ତା ଅବସ୍ଥାରେ ସ୍ୱାମୀର ମୃତଦେହ ମିଳିଛି। ସ୍ତ୍ରୀର ବେକରେ କଟା ଦାଗ ରହିଛି, ତେଣୁ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଦୁଇଜଣଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୀତାମ୍ବର ନାହକ ଯୋଡ଼ି ରହିଛନ୍ତି। ପୀତାମ୍ବର, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ମାଧୁରୀ, ତମାମ ଘଟଣା ଥିଲା ଏମିତି, ପୋଲସରା ଥାନା ଅନ୍ତର୍ଗତ ସୋଡ଼କ ପଞ୍ଚାୟତ ସାହିରେ ଯେଉଁଭଳି ଭାବରେ ଯିଏ ମୃତ୍ୟୁ ହୋଇଛନ୍ତି ବିପିନ ଗୌଡ଼, ତାଙ୍କର ବାପା ଯେହେତୁ ଅଲଗା ରହୁଥିଲେ ଆଉ ସେ ସକାଳ 5ଟା ସମୟରେ ସେ ତାଙ୍କ ଘରକୁ ଯାଇଥିଲେ ଏବଂ ପୁଅକୁ ଡାକିଥିଲେ, ପୁଅ ଶୁଣିନଥିଲା, କବାଟ ସମ୍ପୂର୍ଣ୍ଣ ଭାବେ ଦିଆଯାଇନଥିଲା, କବାଟ ସମ୍ପୂର୍ଣ୍ଣ ଭାବେ ନ ଦିଆଯାଇଥିବା ହେତୁ ସେ କବାଟକୁ ଖୋଲିଥିଲେ ଆଉ ଖୋଲିବା ପରେ ପରେ ଦେଖିଥିଲେ ଯେ ପୁଅର ମୃତଦେହ ଝୁଲିକି ରହିଛି ବା ସେ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ବୋହୂର ମୃତଦେହ ଖଟ ଉପରେ ପଡ଼ିଛି, ତାଙ୍କର ବେକରେ କଟା ଦାଗ ରହିଛି। ତା ପରବର୍ତ୍ତୀ ସମୟରେ ସାହି ପଡ଼ିଶା ଜାଣିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ଘଟଣାକୁ ଛାନଭିନ୍ କରୁଛନ୍ତି। କିନ୍ତୁ ବାସ୍ତବତା ଯେଉଁଭଳି ଭାବରେ ହେଇପାରେ ସନ୍ଦେହ କରାଯାଉଛି, ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ କଳହକୁ ନେଇକି ଘଟଣା ହୋଇଥାଇପାରେ, କିନ୍ତୁ ବିଡ଼ମ୍ବନା କଥା ଏଇଆ ଯେ ଯେଉଁଭଳି ଭାବରେ ତାଙ୍କର ବିବାହ ବୟସ ମାତ୍ର 3-4 ମାସ ହୋଇଥିଲା ଯେ ଏଇ ଏତିକି ସମୟ ଭିତରେ କେଉଁଭଳି ଭାବରେ ପାରିବାରିକ କଳହ ହୋଇଛି ତାହା ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଯେଉଁଭଳି ଭାବରେ ରାତିରେ ସାହି ପଡ଼ିଶା ଲୋକଙ୍କର ଯେମିତିକି ପ୍ରତିକ୍ରିୟା ଆସୁଛି ଯେ ରାତିରେ ସେମିତି କିଛି ଆମେ ଘଟଣା ଜାଣିନଥିଲୁ, କିନ୍ତୁ ସକାଳ ରାତି ପାହିଲା ଆସିକି ଏଇଭଳି ଭାବରେ ଗୋଟେ ଖବର ସମ୍ପୂର୍ଣ୍ଣ ଭାବେ ଅଞ୍ଚଳକୁ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅନ୍ୟପଟେ ଅଧିକ ଯେମିତିକି ଘଟଣାର ତଦନ୍ତ ହେବ ସେହିଭଳି ଭାବରେ ପୋଲିସ ମଧ୍ୟ ସେଠି ପଇଁତରା ମାରୁଛି, ପ୍ରତ୍ୟେକଟି ଘଟଣାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି ସେମାନଙ୍କ ଭିତରେ କ'ଣ ପାରିବାରିକ କଳହ ଥିଲା କି ଏତେ କମ୍ ସମୟର ଯେଉଁ ବିବାହ ବୟସ ରହିଥିଲା ସେହି ବିବାହ ବୟସ ଭିତରେ କ'ଣ ପାରିବାରିକ କଳହ ହୋଇଥାଇପାରେ, ଏସବୁ ଦିଗକୁ ପୋଲିସ ତଦନ୍ତ କରୁଛି। ମାଧୁରୀ, ଓକେ, ପୋଲିସ ତ ତଦନ୍ତ କରୁଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି ବା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ହସ୍ତଗତ ହୋଇପାରିଛି ଯେ କ'ଣ କାରଣ ଥିଲା ଯେଉଁଥିପାଇଁ କି ଏଭଳି ଅଘଟଣ ଘଟିଛି? ଦେଖନ୍ତୁ, ଯେତେବେଳେ ବାପା ଜଣଙ୍କର ପ୍ରତିକ୍ରିୟା ଯେମିତିକି ଆମେ ଶୁଣୁଥିଲୁ, ବାପା ଜଣଙ୍କ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେ କହୁଥିଲେ ଯେ ଯେହେତୁ ପୁଅ ବୋହୂ ଅଲଗା ରହୁଥିଲେ ଆମେ ମଧ୍ୟ ଅଲଗା ରହିଥିଲୁ ଏବଂ ମୁଁ ସକାଳୁ ସକାଳୁ ବାପା ଜଣଙ୍କ କହିବା ଅନୁସାରେ ସେ ଯେତେବେଳେ ସକାଳୁ ସକାଳୁ ସେଇ ଘର ପାଖକୁ ଯାଇଥିଲେ କବାଟ ସମ୍ପୂର୍ଣ୍ଣ ଭାବେ ଦିଆଯାଇନଥିଲା, କବାଟ ସମ୍ପୂର୍ଣ୍ଣ ଭାବେ ନ ଦିଆଯାଇକି କବାଟକୁ ସମ୍ପୂର୍ଣ୍ଣ ଭାବେ ଡୋର୍କୁ ସମ୍ପୂର୍ଣ୍ଣ ଭାବେ ଲକ୍ କରାଯାଇନଥିଲା ଏବଂ ଡୋର୍କୁ ଟିକିଏ ହାତରେ ଠେଲୁ ଠେଲୁ ଡୋର୍ ସମ୍ପୂର୍ଣ୍ଣ ଭାବେ ଖୋଲି ଯାଇଥିଲା। ତ ଏ ଘଟଣା କ'ଣ ହୋଇଥାଇପାରେ ତାହା ସେ ମଧ୍ୟ ଜାଣିପାରୁନାହାନ୍ତି ଯେ ଯେଉଁଭଳି ଭାବରେ ଯଦି ସେମାନେ ଆତ୍ମହତ୍ୟା କରୁଛନ୍ତି ବା ସ୍ତ୍ରୀକୁ ମାରିକି ସେ ନିଜେ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ଜଣକ, ସେ ନିଶ୍ଚିତ ଭାବେ ଯେଉଁଭଳି ଭାବରେ କବାଟ ଦେବାର ଆବଶ୍ୟକତା ଥିଲା କି ନାହିଁ ବା ଅନ୍ୟ କୌଣସି ବ୍ୟକ୍ତିବିଶେଷ ଘର ଭିତରକୁ ଯାଇପାରିଥାନ୍ତି କି, ଏସବୁ ଗୋଟେ ଅସୀମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପଟେ ଆପଣ ଯେମିତି ମୋତେ ପ୍ରଶ୍ନ କରୁଥିଲେ ଯେ ପୋଲିସର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଯେହେତୁ ସ୍ପଷ୍ଟ ହୋଇନାହିଁ, କାହିଁକିନା ବର୍ତ୍ତମାନ ଘଟଣା ପ୍ରାଥମିକ ତଦନ୍ତରେ ମଧ୍ୟ ରହିଛି, ପୋଲିସ ଘଟଣାସ୍ଥଳରେ ଏବେ ମଧ୍ୟ ଛାନଭିନ୍ ଜାରି ରଖିଛି,
ଦୁଇଟି ମୃତଦେହକୁ ସମ୍ପୂର୍ଣ୍ଣ ଭାବେ ଜବତ କରିଛି, ବ୍ୟବଚ୍ଛେଦ ମଧ୍ୟ କରାଯିବ। ଆଗାମୀ ସମୟରେ କିଛି ସମୟ ଭିତରେ ହୁଏତ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବ ଯେ କବାଟ କାହିଁକି ଦିଆଯାଇନଥିଲା ଏବଂ କବାଟ କାହିଁକି ସମ୍ପୂର୍ଣ୍ଣ ଭାବେ ଲକ୍ ନଥିଲା, ବାହାରୁ କିଏ ଯାଇଥିଲେ କି, ପାରିବାରିକ କଳହ ରହିଥିଲା କି, ବା ଆଉ କ'ଣ ଘଟଣା ହୋଇଥାଇପାରେ। କାରଣ ମାତ୍ର କମ ସମୟ ବିବାହର ସମୟ ରହିଥିଲା, ସେହି ସମୟ ଭିତରେ କେମିତି ଗୋଟେ କଳହର କରୁଣ ପରିଣତି ଏଇଆ ହୋଇପାରେ, ଏ ଗୋଟିଏ ମଧ୍ୟ ଦିଗ ମଧ୍ୟ ଦେଖାଉଛି। ତ ପୋଲିସର ପ୍ରତିକ୍ରିୟା ଅନ୍ୟପଟେ ପ୍ରାଥମିକ ତଦନ୍ତ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ। ମାଧୁରୀ, ଓକେ, ଯେଉଁ କଥା କହୁଥିଲେ ପୀତାମ୍ବର ଆପଣ ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ତର୍ଜମା ଚାଲିଛି ଏବଂ କିଛି ସମୟ ପରେ ସ୍ପଷ୍ଟ ହୋଇପାରିବ ଯେ କ'ଣ କାରଣ ଥିଲା ବା ପୁରା ଏ ଘଟଣା ପରେ କ'ଣ କାରଣ ଥିଲା ତା ବାବଦରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ରାସ୍ତା ଉପରେ ମାଳମାଳ କାଇଗୋରୁ, ସ୍ଥିତି ଏମିତି ଯେ ଦୁର୍ଘଟଣାରେ କେତେବେଳେ ଗାଡ଼ି ଚାଳକଙ୍କ ଜୀବନ ଚାଲିଯିବ ତାହା କହିବା ମୁସ୍କିଲ। ଆମେ କହୁଛୁ ଶିଳ୍ପନଗରୀ ଝାରସୁଗୁଡ଼ାର କଥା। ଏଭଳି ସମସ୍ୟା କାରଣରୁ ଟ୍ରାଫିକ୍ ଜାମ୍ ହେଉଛି। କୁକୁର ଏବଂ ଗାଈ ଗୋରୁଙ୍କ ଯୋଗୁଁ ଗତ ବର୍ଷକ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଛି। ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ଝାରସୁଗୁଡ଼ା ପୌର ପ୍ରଶାସନକୁ ଅଭିଯୋଗ ବି କରିଛନ୍ତି, କିନ୍ତୁ ସ୍ଥିତିରେ କିଛି ବି ପରିବର୍ତ୍ତନ ଆସିନାହିଁ, ଯାହାର ପ୍ରମୁଖ କାରଣ ହେଉଛି ଦିନ ରାତି 24 ଘଣ୍ଟା ଏହି ରାସ୍ତାରେ ବୁଲା କୁକୁର, ଗାଈ ଓ ଷଣ୍ଢଙ୍କ ଉତ୍ପାତ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର, ଯେଉଁଥିରେ କି ଅନେକ ସମୟରେ ଟ୍ରାଫିକ୍ ଜାମ୍ ହେଉଛି କେବଳ ବୁଲା ଗାଈ ଗୋରୁଙ୍କ ପାଇଁ ଏବଂ ଅନେକ ସମୟରେ କୁକୁରଙ୍କ ପାଇଁ ମଧ୍ୟ ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ଏ ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ଝାରସୁଗୁଡ଼ା ପୌର ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ବି ସୁଫଳ ମିଳିନାହିଁ ବା ଏ ସ୍ଥିତିରେ କୌଣସି ପରିବର୍ତ୍ତନ ବି ଆସିନାହିଁ। ଯେମିତି ସ୍ଥିତି ଥିଲା ଅର୍ଥାତ୍ ଯଥା ପୂର୍ବଂ ତଥା ପରଂ ସ୍ଥିତିରେ, ଯାହାର ପ୍ରମୁଖ କାରଣ ହେଉଛି ଦିନ ରାତି 24 ଘଣ୍ଟା ଏହି ରାସ୍ତାରେ ବୁଲା କୁକୁର, ଗାଈ ଓ ଷଣ୍ଢଙ୍କ ଉତ୍ପାତ ଦେଖିବାକୁ ମିଳୁଛି, ଫଳରେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁଠାରେ ମାଳମାଳ ଗାଈଗୋରୁ, ଦିନ ରାତି 24 ଘଣ୍ଟା ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି ପୌର ପ୍ରଶାସନକୁ, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ, କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ ପ୍ରଶାସନ ପକ୍ଷରୁ, ଫଳରେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଏପରିକି ଅନେକ ଜନଜୀବନ ମଧ୍ୟ ହାନି ହୋଇଥିବା ଅଭିଯୋଗ ଆସିଛି। କିନ୍ତୁ ଅଭିଯୋଗ ପରେ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା ଇଏ ଗୋଟିଏ ବିଡ଼ମ୍ବନାର ବିଷୟ ବୋଲି ଆମେ କହିପାରିବା। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର, ଯେଉଁଥିରେ କି ଅନେକ ସମୟରେ ଗାଈ ଗୋରୁଙ୍କୁ ଦେଖିବାକୁ ମିଳିଥାଏ, ଯେଉଁଥିରେ କି ଅନେକ ସମସ୍ୟା କାରଣରୁ ଟ୍ରାଫିକ୍ ଜାମ୍ ହୋଇଥାଏ, ଫଳରେ ଦୁର୍ଘଟଣାର ଶିକାର ହୁଅନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ବାରମ୍ବାର ଲୋକେ ଅଭିଯୋଗ କଲେ, କିନ୍ତୁ ଅଭିଯୋଗ ପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା ଅଭିଯୋଗ ପରେ କୌଣସି ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇପାରିନାହିଁ, ଯେଉଁଥିପାଇଁ କି ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ ଆଉ ଅନେକ ହଇରାଣ ହରକତ ହେଉଛନ୍ତି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ରହିଛନ୍ତି ସୁରେନ୍ଦ୍ର ପାରିକ। ସୁରେନ୍ଦ୍ର, ବାରମ୍ବାର ଲୋକେ ଅଭିଯୋଗ କରିଛନ୍ତି, ଏ ସମସ୍ୟା ଆମେ ଦେଖୁଛୁ, ଏ ସମସ୍ୟା ଆଜିର ନୁହେଁ ଦୀର୍ଘ ଦିନର, ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ମାଧୁରୀ, ଆପଣ ଚିତ୍ର ହିଁ ଦେଖିପାରୁଥିବେ ଯେଉଁ ଶିଳ୍ପନଗରୀ ଝାରସୁଗୁଡ଼ା 24 ୱାର୍ଡ଼ରେ ଯେଉଁ ଅଛି, ଏଇଟା ପ୍ରତ୍ୟେକ ୱାର୍ଡ଼ରେ ଏଇ ସମସ୍ୟା ଦେଖାଦେଇଛି। ସେ ସର୍ଭାଲ କଥା କୁହନ୍ତୁ କି ଜିଲ୍ଲାପାଳ ଅଫିସ୍ ସାମ୍ନା କଥା କୁହନ୍ତୁ କିମ୍ବା ବସ୍ ଷ୍ଟାଣ୍ଡର କଥା କୁହନ୍ତୁ, ନିୟମ ଅଛି ଯେ ଯେଉଁ ବୁଲା ଗୋରୁ ଗାଈ ଅଛନ୍ତି ସେମାନଙ୍କ ରୋଗ ଲଗାଇବା କଥା ଝାରସୁଗୁଡ଼ା ପୌର ପରିଷଦ, କିନ୍ତୁ ବାରମ୍ବାର ଲୋକମାନେ ସମସ୍ୟା ଜଣାଉଛନ୍ତି କିନ୍ତୁ ପୌର ପରିଷଦ ତରଫରୁ କି ପଦକ୍ଷେପ ନିଆଯାଉନି। ସେଥିପାଇଁ ଯେଉଁ ବିଧିବଦ୍ଧ ଭାବେ ଯେଉଁ ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଯେଉଁ କାଞ୍ଜି ହାଉସ୍ ରହିବା କଥା, ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ମ୍ୟୁନିସିପାଲିରେ କାଞ୍ଜି ହାଉସ୍ ହିଁ ନାହିଁ, ତ ଗୋଟିଏ ମାତ୍ର ଗୋଶାଳା ଅଛି। ତ ଶହ ଶହ ସଂଖ୍ୟାରେ ଗୋରୁ ଗାଈ ରାସ୍ତା ଉପରେ ହିଁ ଶୋଇପଡ଼ୁଛନ୍ତି। ତ ଗୋଟେ ହିସାବରେ ଆମେ କହିପାରିବା ଯେ ବନ ଟୋଟାଲ ରାସ୍ତାକୁ କବ୍ଜା କରିସାରିଲେଣି ବୁଲା ଗୋରୁ ଗାଈ, ଏଥିପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏ ନେଇକରି ଆମେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଗୋଟେ କଥା କହିଥିଲେ ଯେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ମାଲିକମାନେ ରାସ୍ତା ଉପରେ ଗୋରୁ ଗାଈ ଛାଡ଼ୁଛନ୍ତି ତାଙ୍କୁ ହେଲେ ସଚେତନ କରାଯାଉଛି, ଆଉ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। କିନ୍ତୁ ଏ କେବଳ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ଏଇଟା ଏ ସମସ୍ୟା ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନ ହେଲାଣି ଏ ସମସ୍ୟା ଲାଗି ରହିଛି। ଏ ନେଇକରି ବାରମ୍ବାର ଦୁର୍ଘଟଣା ହେଲେ ଘଟୁଛି, ଲୋକଙ୍କର ମୃତ୍ୟୁ ହେଲେ ଘଟୁଛି। ସବୁଠୁ ବଡ଼ କଥା ହେଲା ରାସ୍ତା ଉପରେ ଯେଉଁ ଗୋରୁ ଗାଈ ରହୁଛନ୍ତି ସେଥିରେ ଗୋରୁ ଗାଈଙ୍କର ହେଲେ ମୃତ୍ୟୁ ଘଟୁଛି ଦୁର୍ଘଟଣା ଯୋଗୁଁ। ତ ଯେଉଁ ଗୋରୁ ଗାଈ ରହୁଛନ୍ତି କେବଳ ଗୋରୁ ଗାଈ ନୁହଁ, ଜନଜୀବନ ଏଠି ହାନି ହେଉଛି, ଦୁର୍ଘଟଣାର ଲୋକେ ଶିକାର ହେଉଛନ୍ତି, ବାରମ୍ବାର ଲୋକେ ଅଭିଯୋଗ ବି କରିଛନ୍ତି, କିନ୍ତୁ ଏଠି ତ ସ୍ଥିତି ଆମେ ଦେଖୁଛୁ ଯଥା ପୂର୍ବଂ ତଥା ପରଂ। ନିଶ୍ଚିତ ଭାବେ ଆମେ କହିପାରିବା ଏ ନେଇକରି, ଯେହେତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଲୋକ ପ୍ରତିନିଧି ନାହାନ୍ତି, ଆଗ ଯେଉଁ ଲୋକ ପ୍ରତିନିଧି ଥିଲେ ତ ସେହି କନ୍ସର୍ନ ୱାର୍ଡ଼ର ଲୋକମାନେ ନିଜ କାଉନସିଲର୍କୁ ହିଁ ଅଭିଯୋଗ ଜଣାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଝାରସୁଗୁଡ଼ା ସହର ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲରେ ଅଛି, ତ ଲୋକମାନେ ପ୍ରଶାସକକୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନି, କେବଳ ଗୋଟେ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ହିଁ ସେମାନେ କହୁଛନ୍ତି। ମାଧୁରୀ, ଓକେ, କେବେ ସମୟ ଆସିବ? ଲୋକେ ତ ଏତେ ଦୁର୍ଘଟଣା ଘଟୁଛି, ଲୋକେ ଅଭିଯୋଗ କରୁଛନ୍ତି, ଆଉ କେବେ ସମୟ ଆସିବ? ପ୍ରଶାସନର ଆଖିରେ ନଜର ଇଏ ଯେଉଁ ଦୃଶ୍ୟ ଆସୁଛି, ଏ ଦୃଶ୍ୟ ପ୍ରଶାସନ ନଜରରେ କେବେ ପଡ଼ିବ? ଦେଖନ୍ତୁ, ଏ ନେଇକରି ଆମେ ଗତକାଲି ହିଁ ଝାରସୁଗୁଡ଼ା ପୌର ପରିଷଦର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, କାରଣ ଏ ସମସ୍ୟା ଯୋଗୁଁ ଝାରସୁଗୁଡ଼ାରେ ଗୋଟେ ଟ୍ରାଫିକ୍ର ହେଲେ ଗୁରୁତର ସମସ୍ୟା ହେଉଛି। ଯେହେତୁ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନ, ଯେତେ ତାମାନେ ରାସ୍ତା ଚଉଡ଼ା ହେବା କଥା ସେ ଚଉଡ଼ା ହେଇନି, ତ ରାସ୍ତା ଉପରେ ହିଁ ଯେହେତୁ କବ୍ଜା କରୁଛନ୍ତି ଗାଈ ଗୋରୁ, ତ ବାରମ୍ବାର ଗୋଟେ ଟ୍ରାଫିକ୍ର ହେଲେ ସେ ରହୁଛି। ତ ଏ ନେଇକରି ଆମେ ଯେତେବେଳେ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଗୋରୁ ଗାଈଙ୍କର ଏଭଳି ଉତ୍ପାତ, ତ ଏସବୁ ଭିତରେ ଜନସାଧାରଣଟିଏ ହିଁ ବେଶୀ ହେଉଛି, କିନ୍ତୁ ପ୍ରଶାସନର କୌଣସି ପଦକ୍ଷେପ ନ ନେବା ଇଏ ଗୋଟେ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ପାରିକ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ଏଭଳି ଅଭାବନୀୟ ଘଟଣା ଘଟିଛି କଟକର ସିଦ୍ଧେଶ୍ୱର ସାହିରେ। ଦୀର୍ଘ ଦିନ ହେବ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକି ଗତକାଲି ଉଗ୍ର ରୂପ ନେଇଛି। ଉଭୟ ପରିବାର ମଧ୍ୟରେ ସଂଘର୍ଷ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି, ମୃତକ ହେଲେ ଦୀପକ ସାମଲ, ସେହିପରି 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତରୁ ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି। 1993 ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା, ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି। ଜମିବାଡ଼ି କେସ୍ ନେଇକି ସେ ମାରିଛି, କହିଛି ମୁଁ ଜେଲ୍ ଗଲେ ବି କାଲି କହିଛି ଗଲା ମୁଁ ଜେଲ୍ ଗଲେ ବେଲ୍ ହେଇକି ଆସିବି, ତମ କାହାକୁ ରଖିବି ଯେ ଜମିରେ। ମୁଁ ଚାହୁଁଛି ଏତିକି ରିକ୍ୱେଷ୍ଟ କରୁଛି ଥାନାବାଲାକୁ, ହାଇକୋର୍ଟକୁ, ତାଙ୍କୁ ଫାଶୀ ଦିଆଯାଉ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆସି ଶ୍ରୀମନ୍ଦିର ଭିତର ଏବଂ ବାହାରକୁ ସାନିଟାଇଜ୍ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଏହି 2 ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଆସନ୍ତାକାଲି ପୁଣି କୋଭିଡ୍ ଗାଇଡ୍ଲାଇନ୍ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହେବ। କୋଭିଡ୍ ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ଅବା 96 ଘଣ୍ଟାର କୋଭିଡ୍ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଭକ୍ତମାନେ ଦେଖାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ଭକ୍ତମାନେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ କରିବାର ସମୟ ରହିଛି। ସରକାରଙ୍କ ସେପ୍ଟେମ୍ବର ମାସର କୋଭିଡ୍ ମାର୍ଗଦର୍ଶିକା ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟ୍ଡାଉନ୍ ପଡ଼ିଥିବା ସତ୍ତ୍ୱେ ବନ୍ଦ ରହିଛି ଶ୍ରୀମନ୍ଦିରରେ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ଦର୍ଶନ ବ୍ୟବସ୍ଥାକୁ ନେଇ ନୂତନ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଏହି ଶନିବାର ଓ ରବିବାର ବନ୍ଦ ରହିବ। ପୁନର୍ବାର ଛତିଶା ନିଯୋଗ ବୈଠକରେ ନୂତନ ଏସ୍ଓପି ଚୂଡ଼ାନ୍ତ ହେଲେ ସ୍ପଷ୍ଟ ହେବ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ହେବ କି ନାହିଁ।
श्रीकृष्ण जन्मलीलार आज अंतिम दिवस भाद्रव कृष्ण पक्ष त्रयोदशी तिथि आज श्रीमंदिर में महाप्रभु श्रीकृष्ण और बलराम बेश सज्जित हे बेश श्रीजगन्नाथ कृष्ण बेश और श्रीबलभद्र को बलराम बेश सज्जित श्रीजगन्नाथ और श्रीबलभद्र उभय छंदयुक्त पादर दुई बाहु प्रसार कर दंडायमान हे सुभाषित पुष्प अलंकार खचित बड़ किरीटी ठाकुर श्रीमस्तक लगे श्रीविग्रह निकट में देवकी वसुदेव नंद और यशोदा पितुला रखा देवी सुभद्रा चतुर्भुज धारण कर पद्मासन पाश अंकुश अभय और बरद मुद्रा उपवेशन करेंगे दुई प्रहर धूप बढ़ा पर महाप्रभु बेश आरंभ हो संध्या धूप पर्यंत चालू रेबे चलित बर्ष कोरोना कटका और आज रविवार जो महाप्रभु दुर्लभ बेश दर्शन वंचित होती भक्त समय सारी बुलेटिन को नमस्कार।